ନମସ୍କାର, ତା ସହିତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ଭଲରେ ଥିବେ। ଏବେ ଆଫ୍ଟରନୁନ୍ରେ ମୁଁ ବି ଏମାନଙ୍କ ପାଖରେ ଶୋଇଥିଲି। ଦେଖନ୍ତୁ ଏମାନେ କେମିତି ଶୋଇଛନ୍ତି। ଏଇଟା ଆକ୍ଚୁଆଲି ମ୍ୟାଟ୍ରେସ୍ ପ୍ରୋଟେକ୍ଟର୍ଟା, ତା ତଳେ ମୋର ଉପରେ ବେଡ଼ସିଟ୍ ପଡ଼ିଥିଲା, ତାକୁ ବାହାର କରି ଫୋପାଡ଼ି ଦେଇଛନ୍ତି। ବେଡ଼ସିଟ୍ ସେ ତଳେ ପଡ଼ିଛି। ଆଉ ଏମାନେ ଏମିତି ଦୁଇଜଣ ଯାକ ବାଡ଼ିଆ ପିଟା ହେଇକି ମୁଁ ବହୁତ ଗାଳି କରିବା ପରେ ଦୁଇଜଣ ଯାକ ଶୁଅନ୍ତି। ତେଣୁ ମୋର ଶୋଇବା ବେଳକୁ ସଜାଡ଼ା ବେଡ଼ସିଟ୍ ପୁରା ତଳେ ହିଁ ମିଳେ ସବୁବେଳେ। ଏମିତି ଅବସ୍ଥାରେ ହିଁ ଖାଲି ବିନା ବେଡ଼ସିଟ୍ରେ ହିଁ ଶୁଆଯାଏ ଆମର ବେଡ଼୍ରେ। ଏବେ ଚାଲନ୍ତୁ ମୋର କିଚେନ୍କୁ ଯିବା। ଆକ୍ଚୁଆଲି ଏବେ ମୁଁ ଶୋଇଥିଲି, ଆଜି ବ୍ରେକ୍ଫାଷ୍ଟ କରିବା ପରେ ମୁଁ ଲଞ୍ଚ କରିନଥିଲି। ଟାଇମ୍ ଏବେ ପ୍ରାୟ 5:00 ପାଖାପାଖି ହେଇଛି। ଆଉ ତ ଭୋକ ଲାଗିଲା ମୋତେ, ମୁଁ ବି ଶୋଇଯାଇଥିଲି। 3:00 ପରେ ଝିଅକୁ ସ୍କୁଲରୁ ଆସି ଆଣିବା ପରେ ମୁଁ ଶୋଇଯାଇଥିଲି। ସରି, ଆଜି ଝିଅ ଜଲ୍ଦି ସ୍କୁଲରୁ ଆସିଛି। ସଟର୍ଡ଼େ ତା'ର ହାଫ୍ ଡେ ଯେହେତୁ ରହୁଛି, ତେଣୁ ଜଲ୍ଦି ସ୍କୁଲରୁ ପଳାଇ ଆସିଥିଲା। ତେଣୁ ଜଲ୍ଦି ତାଙ୍କମାନଙ୍କୁ ଖାଇବାକୁ ଦେଇକି ମୋତେ ଭୋକ ଲାଗିନଥିଲା, ତେଣୁ ମୁଁ ଶୋଇଯାଇଥିଲି। 5:00 ବେଳକୁ ଉଠିଲି, ବହୁତ ଭୋକ ଲାଗିଲା, ତେଣୁ ଭାବିଲି ପଖାଳ ଭାତ ଖାଇବା ପାଇଁ। ଦୁଇପହର ଲଞ୍ଚରେ ଭାତ ଡାଲି ତରକାରୀ ସବୁ ରନ୍ଧା ହେଇକି ଥୁଆ ହେଇଛି, କିନ୍ତୁ ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି କାହିଁକିନା ଏଠି ବହୁତ ଖରା ହେଉଛି। ତେଣୁ ମୁଁ ଭାବିଲି ପଖାଳ ଭାତ, ଯେଉଁ ଫୁଟଣ ଦିଆ ପଖାଳ ଭାତ, ସେଇଟା ତିଆରି କରିବା ପାଇଁ। ଆଉ ଭାବିଲି ଏ ବ୍ଲଗ୍ଟା ଆପଣଙ୍କ ସାଙ୍ଗରେ ସୁଟ୍ ସେୟାର୍ କରିବା ପାଇଁ, ତେଣୁ ହଠାତ୍ କେଟା ସୁଟ୍ କରିବା ଷ୍ଟାର୍ଟ କଲି। କୌଣସି ପ୍ଲାନିଂ ନଥିଲା ଏ ବ୍ଲଗ୍ଟା ମୁଁ ଦେବି ବୋଲି। ସୋ ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏବେ ମୁଁ ସେପଟେ ବାଇଗଣଟା ପୋଡ଼ିକି ତଳେ ରଖିଦେଇଛି, ଆଉ ସେପଟେ ଟମାଟୋଟା ପୋଡ଼ିଛି ଗ୍ୟାସ୍ରେ, ସେପଟେ ଡାଲି ଆଉ ଭାତ ସେପଟେ ରନ୍ଧା ହେଇକି ଥୁଆ ହେଇଛି, ସାଇଡ଼୍ ବାଇ ସାଇଡ଼୍ ଥୁଆ ହେଇଛି। ଏବେ ମୁଁ ଏଠି ଆଳୁ କାଟୁଛି ଆଳୁ ଭଜା କରିବା ପାଇଁ। ବହୁତ ଟାଇମ୍ ଇଚ୍ଛା ହୁଏ, ମତଲବ ପଖାଳ ଭାତ ଆଳୁ ଭଜା ବହୁତ ଭଲ କମ୍ବିନେସନ୍, ଭଲ ଲାଗେ ଖାଇବା ପାଇଁ। ଆଉ ଚକଟା ଚକଟି ତ ତା ସାଙ୍ଗରେ ମତଲବ ଦରକାର ହିଁ ଦରକାର, ପଖାଳ ସାଙ୍ଗରେ ସେଇଟା କମ୍ପଲସରୀ। ଏଠି ତ ଆମେ ବେଶୀ ପଖାଳ ବି ଖାଉନୁ, ବହୁତ କମ୍ ଖାଉଛୁ। ମୁଁ ବୋଧେ ଏଇଟା 2-3 ମାସ ପରେ ଏଇଟା ପଖାଳ ବୋଧେ ମୁଁ ଆଜି ଖାଉଥିବି। ଚଲି ବହୁତ ଇଚ୍ଛା ହେଲାଣି, ଏକଦମ ଖରା ହେଉଛି ବାହାରେ, ତ ଡାଲି ବଗେରା ଖାଇବାକୁ ଜମା ବି ଇଚ୍ଛା ହେଉନି। ତେଣୁ ଭାବିଲି ଆଜି ପଖାଳ ଦୁଇଟା କରିକି ଖାଇଦେବା। ଆଳୁ ଭଜା କରିବି ତା ସାଙ୍ଗରେ, ବାଇଗଣ ଟମାଟୋ ପୋଡ଼ା କରିବି, ତା ସାଙ୍ଗରେ ମୁଁ କରିବି ଛୁଙ୍କ ଦିଆ ପଖାଳ, ଯେଉଁଟା ମାନେ ଫୁଟଣ ଦିଆ ହେଇକି କରାହେବ। ତାହେଲେ ଚାଲନ୍ତୁ ଦେଖିନେବା, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟେ, ଯାହା ବହୁତ ବଡ଼ ଭିଡ଼ିଓ ବି ମୁଁ ଏହାକୁ କରିବିନି, ବହୁତ ଜଲ୍ଦି ଜଲ୍ଦି ଶେଷ କରିଦେବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ସୋ ପ୍ଲିଜ୍ ଲାଇକ୍ ଆଉ ସେୟାର୍ କରନ୍ତୁ। ଏଠିକା ଚାଉଳରେ ଉଷୁନା ଚାଉଳର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ତେଣୁ ପଖାଳ ଭାତ ତ କରିହୁଏନି। ମୁଁ ସେଇ ମତଲବ ଦହି ପକାଇକି ତା ସାଙ୍ଗରେ ଫୁଟଣ ଦେଇକି ପଖାଳ ଭାତଟା କରେ। ତାହେଲେ ଚାଲନ୍ତୁ ଦେଖିବା। ଆଉ କୌଣସି ପ୍ରିପାରେସନ୍ ଯେହେତୁ ମୋର ନଥିଲା, ତେଣୁ ମୋ ପାଖରେ ଭେର୍ସୁଙ୍ଗା ପତ୍ର ଏସବୁ ଜିନିଷ ଆଭେଲେବୁଲ୍ ନାହିଁ। ମୁଁ କେବଳ ସେ ଜିନିଷଟା ଦେଖେଇଲା ବେଳେ ମେନସନ୍ କରିନେବି କି କେଉଁ ଜିନିଷଟା ମତଲବ ପଡ଼ିଥିଲେ ବହୁତ ଭଲ ହୋଇଥାନ୍ତା, କିନ୍ତୁ ହଠାତ୍ କି ପ୍ଲାନିଂ ଯେହେତୁ ହୋଇଗଲା, ତେଣୁ ମୋ ପାଖରେ ସେସବୁ ଜିନିଷ ଆଭେଲେବୁଲ୍ ଏବେ ନାହିଁ। ଏବେ ଦେଖନ୍ତୁ ଆଳୁ ଭଜା କରିବା ପାଇଁ ମୁଁ କଡ଼େଇରେ ତେଲ ପକାଇଦେଇଛି, ତା'ପରେ ଏଇଟା ମୁଁ ପଞ୍ଚ ଫୁଟଣ ପକାଉଛି। ଆ ଜାଗାରେ ଆପଣ ଜିରା ସୋରିଷ ବି ପକାଇ ପାରିବେ। କେତେବେଳେ ମୁଁ ପଞ୍ଚ ଫୁଟଣ ୟୁଜ୍ କରେ, କେବେ ଜିରା ସୋରିଷ ୟୁଜ୍ କଲେ ଆକ୍ଚୁଆଲି ଟେଷ୍ଟରେ ଚେଞ୍ଜ ହେଲେ ଭଲ ଲାଗେ, ସେ ସେମ୍ ଟେଷ୍ଟ ବାର ବାର ଭଲ ଲାଗେନି। ପିଆଜଟାକୁ ମୁଁ ଭାଜିଦେବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ୟା ପା ତା'ଠୁ ଟିକିଏ କମ୍, କାହିଁକିନା ପୁଣି ଭଜାରେ ଭାଜି ହେବା ସାଙ୍ଗରେ ସାଙ୍ଗରେ ହିଁ ଆଉ ଟିକିଏ ବ୍ରାଉନ୍ ହୋଇଯିବ ପିଆଜଟା, ସେଥିପାଇଁ ମୁଁ ଟିକିଏ ବ୍ରାଉନ୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବାରୁ ଟିକିଏ କଞ୍ଚା ରଖିବି, ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବି। ଆଉ ଏଇଠି ମୁଁ ଆଳୁ କାଟୁଛି, ଚୋପା ସହ ମୁଁ ଆଳୁ କାଟୁଛି। ଚୋପା ସହ ଆଳୁ ଖାଇବା ମୁଁ ବହୁତ ଦିନରୁ ଛାଡ଼ିଦେଲିଣି, ଆଉ ମତଲବ ଅଭ୍ୟାସ ନାହିଁ କି ଭଲ ବି ଲାଗୁନି। ଏପଟେ ମୋର ଡାଲିଟା ଥୁଆ ହୋଇଛି, କିନ୍ତୁ ଡାଲିଟା ମୁଁ ଫୁଟେଇ ନଥିଲି। ଏଇ ଫୁଟଣରୁ ମୁଁ କିଛି ସେପାରେଟ୍ କରିକି ଡାଲିରେ ଫୁଟେଇ ଦେବି, ଆଉ କିଛି ଭଜା ଆଉ ଅଧା ଭଜା ପାଇଁ ୟୁଜ୍ କରିନେବି। ଦେଖନ୍ତୁ ମୋର ଆଳୁ ମୁଁ ପକାଇଦେବି,
ଆଳୁ ସାଙ୍ଗରେ ଗୋଟେ ବାଇଗଣ ଗୋଟେ ମତଲବ କଟା ହେବା ରହିଯାଇଥିଲା, ତେଣୁ ସେଇଟା ବି ମୁଁ ୟୁଜ୍ କରିନେବି। ହଁ, ଚୋପା ସହ କଟା ଆଳୁ କଥା ମୁଁ କହୁଥିଲି। ବହୁତ ଦିନ ପରେ ଇଚ୍ଛା ହେଲା ସେମିତି ମତଲବ ପୁରୁଣା ଷ୍ଟାଇଲରେ ସେ ଚୋପା ସହ ଆଳୁ ଭଜା ଖାଇବା ପାଇଁ, ତେଣୁ ମୁଁ ଆଜି ଚୋପା ଛଡ଼େଇନି, ସେମିତି ଭଲ ଭାବରେ ତାକୁ ୱାଶ୍ କରିକି ଚୋପା ସହ ହିଁ ମୁଁ ଆଜି ଭାଜୁଛି ଆଳୁକୁ। ଆଉ ତା ସାଙ୍ଗରେ ମୁଁ ହଳଦୀ ପକାଇଦେବି। ଆଉ ହଳଦୀ ସାଥିରେ ସାଥିରେ ମୁଁ ଲୁଣ ପକାଇଦେବି। ଦୁଇଟା ଯାକ ଜିନିଷ ପକାଇକି ଆକୁ ମୁଁ ମିଶାଇ ନେବି ଭଲ ଭାବରେ। ମିଶାଇଲା ପରେ ତାକୁ ମୁଁ ଢାଙ୍କୁଣି ଘୋଡ଼େଇ ଛାଡ଼ିଦେବି ଆଳୁକୁ ସିଝିବା ପର୍ଯ୍ୟନ୍ତ। ଆଳୁ ଭଜା ତ ସମସ୍ତେ ପ୍ରାୟ ଜାଣିଛନ୍ତି, ସମସ୍ତେ ବି କମେଣ୍ଟରେ ସେଇ କଥା କହିବେ କି ହଁ ଆମେ ଜାଣିଛୁ, ଅଧିକା କ'ଣ ଦେଖାଉଛ, ନୂଆ ଦେଖାଉଛ, ମେ ବି କହିପାରନ୍ତି। ଏକ୍ଚୁଆଲି ଗୋଟେ କମ୍ବିନେସନ୍ ଥିଲା, ତା ସାଙ୍ଗରେ ପଖାଳଟା ଫୁଟଣ ଦେଇ କେମିତି ବନାଏ ସେଇଟା ଦେଖେଇବି, ତେଣୁ ସେଥିପାଇଁ ମୁଁ ଏଇଟା ମତଲବ ଦେଲି। ଏବେ କିଛି କଥା ନାହିଁ, ଭିଡ଼ିଓ ମତଲବ ଏତିକିରୁ ନ ଦେଖିପାରନ୍ତି, ଟାଇମ୍ ୱେଷ୍ଟ କରିବି କରିକି ବି କିଛି ଫାଇଦା ନାହିଁ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ତ ଠିକ୍ ଅଛି, ସେମାନେ ଦେଖିପାରିବେ ଯଦି ଇଣ୍ଟରେଷ୍ଟ ଅଛି। ଏବେ ମୁଁ ପଖାଳ ଭାତଟା ତିଆରି କରିବାକୁ ଯାଉଛି। ତ ପଖାଳ ଭାତଟା ମୁଁ ବେଲାରେ କିଛି ଭାତ ବାହାର କରି ନେଇଛି। ଏବେ ସେଥିରେ ମୁଁ ଭାତ ଯେତିକି ବୁଡ଼ିବ ସେତିକି ପାଣି ମିଶାଇଦେବି, ବାକି ଆପଣ ପାଣି ଅଧିକା କମ୍ ନିଜ ଅନୁସାରେ, କାହାକୁ ତୋରାଣି ମତଲବ ପାଣି ଅଧିକା ହେଲେ ଭଲ ଲାଗେ, କାହାକୁ କମ୍ ହେଲେ ଭଲ ଲାଗେ। ମୋତେ ଟିକିଏ ଅଧିକା ରହିଲେ ଭଲ ଲାଗେ, ମୋତେ ପୁରା ମତଲବ ପାଣି ଏକଦମ ଗୋଟେ ଲେବୁଲରେ ଭାତ ସାଙ୍ଗରେ ରହିଲେ ଭଲ ଲାଗେନି, ତାକୁ ଉପରକୁ ରହିଲେ ମୋତେ ବହୁତ ଭଲ ଲାଗେ। ଭାତ ସାଙ୍ଗରେ ସମାନ ଲେବୁଲରେ ମୋତେ ପସନ୍ଦ ନୁହଁ, କିନ୍ତୁ ମୁଁ ଏବେ ଟିକିଏ ଅଳ୍ପ ପାଣି ଦେଇଛି, ତା'ପରେ ଅଧିକା ପାଣି ଦେବି। ତା'ପରେ ଗୋଟେ ମୋ ପାଖରେ ଖଟା ଦହି ଥିଲା, ଦହିଟା ମତଲବ ଖଟା ହେଇଯାଇଛି, 2 ଦିନର ପୁରୁଣା ଦହି, ତେଣୁ ତାକୁ ମୁଁ ଏଥିରେ ମିଶାଇଦେବି। ଏବେ ଆଉ ଟିକିଏ ମୁଁ ପାଣି ମିଶାଇଦେଲି ଏଥିରେ, ସେଥିପାଇଁ ମୁଁ କହୁଥିଲି କି ମୋତେ କମ୍ ପାଣି ଭଲ ଲାଗେନି। ଏବେ ଦହି ମିଶାଇବା ପରେ ଏବେ ମୁଁ ତା'ର ଫୁଟଣ ପାଇଁ ପ୍ରିପାରେସନ୍ କରିଦେବି। ଫୁଟଣ ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ଟା ଗରମ କରିଛି, ସେଥିରେ ମୁଁ ତେଲ ପକାଇଦେବି। ତେଲ ପକାଇବା ପରେ ସେଥିରେ କିଛି ହିଙ୍ଗ ପକାଇ ନେବି, ତାପରେ ସୋରିଷ ପକାଇ ନେବି। ଏବେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ଗୋଟା ମୁଁ ପକାଇଦେବି, ଆପଣମାନେ ଚାହିଁଲେ ଏଇଟା କାଟିକି ବି ପକାଇ ପାରିବେ, ଆପଣମାନେ ଚାହିଁଲେ ଏଠି ଭୃସୁଙ୍ଗ ପତ୍ର ପକାଇ ପାରିବେ। ମୋ ପାଖରେ ଆଭେଲେବଲ୍ ନାହିଁ ତେଣୁ ମୁଁ ପକାଇନି। ଆଉ ଏବେ ମୁଁ ଫୁଟଣଟାକୁ ଭାତରେ ଆଣିକି ମିଶାଇଦେବି, ଆଉ ଭାତରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ମିଶାଇ ନେବି। ମୋର ଫୁଟଣ ଦିଆ ପଖାଳ ପୁରା ରେଡ଼ି ହୋଇଯାଇଛି। ଏକ୍ଚୁଆଲି ଫୁଟଣଟା ଦେଲେ ଭାତର ଟେଷ୍ଟ ଚେଞ୍ଜ ହେବା ସହ ବହୁତ ଭଲ ବାସ୍ନା ଆସିଥାଏ, ଆଉ ଏଠି ପଖାଳର ମତଲବ କୋଳିବାଲା ବାସ୍ନାଟା ଏଠି ଆସେନି, ସେଥିପାଇଁ ଏ ଫୁଟଣଟା ଦେଇଦେଲେ ତା'ର ଗୋଟେ ମତଲବ ଅଲଗା ପ୍ରକାର ଯେଉଁଟା ବାସ୍ନା ଆସେ ଯେଉଁଟା ଭଲ ଲାଗେନି ସେଇଟା ଆଉ ଆସେନି। ସେଥିଲାଗି ଯେତେବେଳେ ସବୁବେଳେ ତ ମୁଁ ଫୁଟେଇକି ଖାଏନି, କିନ୍ତୁ କେବେ କେମିତି ଇଚ୍ଛା ହେଲେ ଏମିତି ଫୁଟଣ ଦିଆ ଭାତ ମୁଁ ତିଆରି କରିନିଏ। ଏବେ ଆମେ ଆଳୁ ଭଜାଟା ଚେକ୍ କରିନେବା, ଦେଖିବ ଆଳୁ ଭଜାଟା ହେଇଗଲାଣି କି ନାହିଁ। ମୁଁ ଆକ୍ଚୁଆଲି ମଝିରେ 2 ଥର ଆଉ ଆଳୁ ଭଜାକୁ ଘୋଡ଼େଇ ଲେଉଟେ ଦେଇଥିଲି। ଆଳୁ ଭଜାଟା ମୋର ସିଝିଗଲାଣି, ତାକୁ ଏବେ ମୁଁ କେବଳ ଖୋଲା ରଖିକି ଭାଜିଦେବି। ଆଳୁଟାକୁ ମୁଁ ସେପର୍ଯ୍ୟନ୍ତ ଭାଜିବି ଯେପର୍ଯ୍ୟନ୍ତ 40% ପାଖାପାଖି ଆଳୁ ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଏମିତି କଲେ ଆଳୁ ଭଜାଟା ବହୁତ କ୍ରିସ୍ପି ଲାଗେ ଆଉ ଭଲ ବି ଲାଗେ, ତେଣୁ ମୁଁ ସେ ପର୍ଯ୍ୟନ୍ତ ଆଳୁ ଭଜାଟାକୁ ଭାଜିନେବି। ଏଇ କମ୍ବିନେସନ୍ ସାଙ୍ଗରେ ବଡ଼ି ଭଜା ବା ବଡ଼ି ଚୁରା ବି ବହୁତ ଭଲ ଲାଗେ। ମୋର ଆକ୍ଚୁଆଲି ରଖାହେଇଛି ବଡ଼ି, ଜଣେ ଫ୍ରେଣ୍ଡ ଦେଇଥିଲେ, ମୋର ରଖାହେଇଛି, ମୁଁ ତ ବର୍ଷେ ପ୍ରାୟ ବହୁତ ଦିନ ହେଲା ବର୍ଷେ ପାଖାପାଖି ହେଲା ଘରକୁ ଯାଇନି, ତେଣୁ ମୁଁ ଆଣିପାରିନି। ଜଣେ ଫ୍ରେଣ୍ଡ ଦେଇଥିଲେ ରଖାହେଇଛି, କିନ୍ତୁ ମୁଁ ମନେ ନାହିଁ ମୋର, ମୁଁ ଭୁଲି ଯାଇଛି। ତା'ପରେ ବହୁତ ମୋତେ ଭୋକ ଲାଗୁଥିଲା ଉଠିଲା ବେଳକୁ, ମୋ ପାଖରେ ଅଲଗା କିଛି ଜିନିଷ ତିଆରି କରିବା ପାଇଁ ବି ଟାଇମ୍ ନଥିଲା, ଯେତିକି ଜିନିଷ ମୋର ଫଟାଫଟ ତିଆରି ହୋଇଗଲା
ସେତିକି ଏତିକି ଟାଇମ୍ରେ ସେତିକି ମୁଁ ମତଲବ କରିନେଲି ଜଲ୍ଦି ଜଲ୍ଦିରେ। ଦେଖନ୍ତୁ ଆଳୁ ଭଜା ମୋର କମ୍ପ୍ଲିଟ୍ ହୋଇଗଲା। ଏବେ ମୁଁ ମୋର ପଖାଳର ଥାଳି ପ୍ରିପେୟାର କରିନେବି। ଏଇଟା ଥିଲା ମୋର ଆଜିର ଛୋଟ ଗୋଟେ ବ୍ଲଗ୍, ପଖାଳ ଥାଳି ତା ସାଙ୍ଗରେ ଆଳୁ ଭଜା ଆଉ ବାଇଗଣ ଟମାଟୋ ଚକଟା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।